ପ୍ରଗତିଶୀଳ ସମାଜର ପରିକଳ୍ପନା କରେ। ସିଏ ଯୁବ ସମାଜର ପ୍ରେରଣାର ଉତ୍ସ। ଆଧୁନିକ ହିନ୍ଦୁ ଧର୍ମ ନିର୍ମାଣ ଯାହାର ଲକ୍ଷ୍ୟ, ଯାହାଙ୍କ ଠାରୁ ସଫଳତାର ସୂତ୍ର ଶିଖେ ଆଜିର ଯୁବବର୍ଗ, ଲକ୍ଷ୍ୟ ନିର୍ଦ୍ଧାରଣ ତଥା ଆତ୍ମବିଶ୍ୱାସ ଯାହାର ବ୍ରତ, ମାନବ ସେବା ଆଉ ତନ୍ମଧ୍ୟରେ ଈଶ୍ୱରଙ୍କର ଅସ୍ତିତ୍ୱକୁ ଯିଏ ଦେଖେ, ବିଶ୍ୱରେ ଭାରତକୁ ପ୍ରତିଷ୍ଠିତ କରେ ଏବଂ ବିଶ୍ୱ ବନ୍ଧୁତ୍ୱର ମହାନ ସେଇ ବିଭୂତି ଜଣକ, ସେଇ ମହାନ ଉଜ୍ଜଳ ତେଜପୁଞ୍ଜ ହେଉଛନ୍ତି ସ୍ୱାମୀ ଶ୍ରୀ ବିବେକାନନ୍ଦ। ଯେତେବେଳେ ଭାରତ ସ୍ୱାଧୀନତାର ସ୍ୱାଦ ମଧ୍ୟ ଚାଖି ନଥିଲା, ହତାଶା ନୈରାଶ୍ୟ ମଧ୍ୟରେ ସେ କାଳାତିପାତ କରୁଥିଲା, ଦିନହୀନ ପ୍ରାୟ ଅବସ୍ଥାରେ ରହିଥିଲା, ସେହି ସମୟରେ ଜନ୍ମ ହୁଅନ୍ତି ସ୍ୱାମୀ ବିବେକାନନ୍ଦ। ମାତା ଭୁବନେଶ୍ୱରୀ ଦେବୀ ତଥା ପିତା ବିଶ୍ୱନାଥ ଦତ୍ତଙ୍କ ଠାରୁ 1863 ମସିହା ଜାନୁଆରୀ ମାସ 12 ତାରିଖ ମକର ସଂକ୍ରାନ୍ତି ତିଥିରେ ସେ ଭୂମିଷ୍ଠ ହୁଅନ୍ତି। ଯେତେବେଳେ ତାଙ୍କର ବୟସ ଧୀରେ ଧୀରେ ବଢ଼େ, ତାଙ୍କ ବୁଦ୍ଧିରେ ମଧ୍ୟ ବିକାଶ ଆସେ। ବୁଦ୍ଧିର ବିକାଶ ସାଙ୍ଗକୁ ଧୀରେ ଧୀରେ ତାଙ୍କର ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ସାମ୍ନାକୁ ଆସିଯାଆନ୍ତି ତାଙ୍କର ଗୁରୁ ପରମ ପୂଜ୍ୟ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ତାଙ୍କୁ ମାନବ ସେବା, ହିନ୍ଦୁ ଚେତନା ତଥା ଅନେକ ଆଧ୍ୟାତ୍ମିକ ଦିଗ ପ୍ରତି ତାହାଙ୍କୁ ସଚେତନ କରନ୍ତି। ସବୁବେଳେ ତାଙ୍କ ମନରେ ମନ ଉପରେ ଏକ ଉତ୍କଣ୍ଠା ଥାଏ, ହିନ୍ଦୁ ଚେତନା, ହିନ୍ଦୁ ଧର୍ମକୁ କିପରି ଭାବରେ ଆଗେଇ ନେବେ, ବୁଡ଼ି ଯାଉଥିବା ହିନ୍ଦୁ ଧର୍ମକୁ କିପରି ସେ ଅସ୍ତମିତ ହେବାକୁ ଦେବେ ନାହିଁ। ଆଜି ମଧ୍ୟ ମୁଁ କହିବି, ହିନ୍ଦୁ ଧର୍ମ ତାଙ୍କ ଦୃଷ୍ଟିରେ ଅସ୍ତମିତ ନଥିଲା କିମ୍ବା ଆମ୍ଭମାନଙ୍କ ଦୃଷ୍ଟିରେ ମଧ୍ୟ ଅସ୍ତମିତ ନୁହେଁ। ଆଜି ମଧ୍ୟ ହିନ୍ଦୁ ଚେତନା ବଞ୍ଚି ରହିଛି। ପ୍ରଥମେ ଆମେ ହିନ୍ଦୁ ଚେତନା ଜାଣିବାକୁ ପଡ଼ିବ ଯେ ହିନ୍ଦୁ କ'ଣ। ହିନ୍ଦୁ ଯଦି ଆମେ ହିନ୍ଦୁ ଧର୍ମ ବା ହିନ୍ଦୁ ଚେତନାକୁ ଜାଣିବା, ତ ଏଠି ଗୋଟିଏ ଶବ୍ଦରେ ମୁଁ କହିବି, ଯିଏ ବେଦକୁ ମାନେ ସେ ହିନ୍ଦୁ। ଦୁଇଟି ଶବ୍ଦରେ ଯଦି କହିବି, ଯେ ଜୀବାତ୍ମା ଜ୍ଞାନ ଏବଂ ପରମାତ୍ମା ଜ୍ଞାନକୁ ମାନେ ସେ ହିନ୍ଦୁ। ଯଦି ଚାରିଟି ଶବ୍ଦରେ କହିବି, ଯେ ଜୀବାତ୍ମା ଜ୍ଞାନ ପରମାତ୍ମା ଜ୍ଞାନ ସହିତ ଯାହାର କର୍ମଯୋଗ ବା କର୍ମ ସିଦ୍ଧାନ୍ତ ଉପରେ, ଯାହାର ମୂର୍ତ୍ତି ପୂଜା ଉପରେ ଏବଂ ଅବତାରିତ୍ୱର ଆରୋପଣ ଉପରେ ଏବଂ ଅନେକ କିଛି ଜାଣିବାର ତାର ଯଦି ଉତ୍କଣ୍ଠା ଏବଂ ଆକାଂକ୍ଷା ରହିଛି, ସେ ହେଉଛି ହିନ୍ଦୁ ବୋଲି ଆମେ ପ୍ରମାଣିତ କରିପାରିବା। ଯଦି ଏହିସବୁ ଜିନିଷକୁ ଆମେ ଧରିକରି ଚାଲିବା, ସେ ହେଉଛି ପ୍ରକୃତରେ ହିନ୍ଦୁ। ହିନ୍ଦୁ ଧର୍ମର ଯାହାର ନାମ ଥିଲା ସନାତନ ଧର୍ମ। ସନାତନର ଅର୍ଥ ହେଉଛି ଯାହାର ଆରମ୍ଭ ନାହିଁ ବା ଲୋପ ନାହିଁ। ଅର୍ଥାତ୍ ହିନ୍ଦୁ ଧର୍ମ ମଧ୍ୟ କାହିଁକି କେଉଁ ଆବାହମାନ କାଳରୁ ଚଳି ଆସୁଛି ଆଉ ଚଳି ଆସୁଥିବ ମଧ୍ୟ। ଯାହାକୁ ଆମେ ହିନ୍ଦୁ ଧର୍ମ ଭାବରେ ବିବେଚନା କରୁଛୁ ଏବଂ ଈଶ୍ୱର ବୋଲି ଆମେ ଭାବୁଛୁ, ହିନ୍ଦୁ ଧର୍ମ ସେ ପରମ ନିୟାମକ ଈଶ୍ୱର ବା ସେ ନାୟକ ହେଉଛନ୍ତି ଈଶ୍ୱର। ଈଶ୍ୱର ଆଉ ଭଗବାନ ଦୁଇଟି ଭିନ୍ନ ଜିନିଷ। ଯାହାର ଜନ୍ମ ଆଉ ମୃତ୍ୟୁ ଥାଏ ସେ ଭଗବାନ, ଆଉ ଈଶ୍ୱର ହେଉଛନ୍ତି ଯାହାଙ୍କର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ, ଯିଏ ହେଉଛନ୍ତି ସତ୍, ଚିତ୍ ଆଉ ଆନନ୍ଦ। ତାହାଙ୍କୁ ସେ ହେଉଛନ୍ତି ନିତ୍ୟ, ସେ ହେଉଛନ୍ତି ବୁଦ୍ଧ, ସେ ହେଉଛନ୍ତି ମୁକ୍ତ, ସେ ହେଉଛି ଈଶ୍ୱର। ତେଣୁ ହିନ୍ଦୁ ମାନେ ସମସ୍ତେ ଈଶ୍ୱରମାନଙ୍କ ଈଶ୍ୱର ଉପରେ ସେମାନେ ଆସ୍ଥା ଓ ବିଶ୍ୱାସ ଜ୍ଞାପନ କରିଥାନ୍ତି। ବିବେକାନନ୍ଦ ମଧ୍ୟ ସେ ଈଶ୍ୱରଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଥିଲା। ସେ ସବୁବେଳେ ଈଶ୍ୱରଙ୍କ ପାଖରେ ସେ ଅନେକ ଅନେକ ସମୟ ଧରିକରି ସମାଧିରେ ରହିଯାଉଥିଲେ, ସେଇ ଓମ୍ ଶବ୍ଦ, ସେଇ ବ୍ରହ୍ମନାଦ ଉପରେ। ଯଦି ଆମେ ଦେଖିବା, ଆମେ ଯଦି ସତ୍କୁ ଯଦି ଚିହ୍ନିବାକୁ ଚେଷ୍ଟା କରିବା, ସତ୍ ଜିନିଷଟି କ'ଣ? ଯାହାର ଯେ ଆମର ଭବିଷ୍ୟତରେ ଅଛି, ଅତୀତରେ ଅଛି ଏବଂ ଆଜି ମଧ୍ୟ ଯେ ରହିଛି, ତାହା ହେଉଛି ସତ୍, ଯାହା କେବେ ବିଲୀନ ହୁଏ ନାହିଁ। ଚିତ୍ ବା ଯେ ହେଉଛି ଚେତନା, ଯାହାର ଚେତନା ଶକ୍ତି ଅଛି, ଯିଏ ଜଡ଼ ନୁହେଁ, ତାହାକୁ ଚିତ୍ ବୋଲି କୁହାଯାଏ। ଯିଏ ହେଉଛି ଏଇ ସୃଷ୍ଟିର ସ୍ଥିତି ଆଉ ଯିଏ ଆମର ଏଇ ସାରା ଦୁନିଆର ସୃଷ୍ଟି କରନ୍ତି, ସ୍ଥିତି କରିଛନ୍ତି ଏବଂ ବିଳୟ ମଧ୍ୟ କରନ୍ତି, ସେ ହେଉଛି ଚେତନା ଶକ୍ତି, ଯାହାକୁ ଆମେ କହୁ ଚିତ୍। ଆଉ ଆନନ୍ଦ, ଆନନ୍ଦ ଯାହାର ଜନ୍ମ ଆଉ ମୃତ୍ୟୁରେ ଆମର ଆନନ୍ଦ ରହିଛି, ଆମେ ନୂତନ କିଛି ପାଇବା ପାଇଁ ଆନନ୍ଦ ରହିଛି, ସେଇଟା ଆନନ୍ଦ ନୁହେଁ। ଆନନ୍ଦ ହେଉଛି ସେ ଈଶ୍ୱରଙ୍କୁ ପାଇଲା ପରେ, ସେୟା ହେଉଛି ପରମ ଆନନ୍ଦ। ତାପରେ ଆଉ କିଛି ହେବନି। ତାହା ହେଉଛି ପରମ ଆନନ୍ଦ ବା ସତ୍ ଚିତ୍ ଆନନ୍ଦ। ଏଇ ତିନୋଟିକୁ ଯିଏ ମାନେ ସେ ହେଉଛି ହିନ୍ଦୁ। ତାଙ୍କ ଅର୍ଥରେ ପ୍ରକୃତରେ ଗୋଟିଏ ହିନ୍ଦୁ ହେବା ପାଇଁ ଯାହା ସବୁ ଆବଶ୍ୟକ ରହିଛି, ସେ ସବୁ ଜିନିଷ ଆମ ମଧ୍ୟରେ ଥିଲେ ମଧ୍ୟ ଆମର ତାଙ୍କ ଦୃଷ୍ଟିରେ ହିନ୍ଦୁ ଟିକେ ସାମାନ୍ୟ ଭିନ୍ନ ଧରଣର ଥିଲା। ସେ ଚାହୁଁଥିଲେ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଗଠନ କରିବା ହିନ୍ଦୁ ଚେତନା ମାଧ୍ୟମରେ। ଅର୍ଥାତ୍ ଯଦି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର କିପରି ଭାବରେ ଗଠନ କରିପାରିବା? ଆମ ହିନ୍ଦୁମାନେ ସମସ୍ତଙ୍କୁ ହିନ୍ଦୁ ଧର୍ମ ମଧ୍ୟରେ ଆଶ୍ରୟ ଦେଇଥାଉ। ତାହା ହେଉଛି ସେଇ ଆମର ଅନେକ ଗୁଡ଼ିଏ ଯେଉଁ ଧର୍ମ ବିଲୀନ ହୋଇଯାଉଥିଲା, ସେହି ଧର୍ମମାନେ ଯେତେବେଳେ ଆଶ୍ରୟ ନେଇଛନ୍ତି ହିନ୍ଦୁ ଧର୍ମମାନଙ୍କ ପାଖରେ, ହିନ୍ଦୁ ଧର୍ମ ତାହାକୁ ଅଚିରେ ଆଶ୍ରୟ ଦେଇଛି। ତାପରେ ଯଦି ଆମେ ଦେଖିବା, ସେ ଆମର ଯୁବ ସମାଜକୁ ସେ ସବୁବେଳେ ବାର୍ତ୍ତା ଦେଉଥିଲେ, ଉଠ, ଜାଗ, ସେ ପର୍ଯ୍ୟନ୍ତ ଆଗେଇ ଚାଲ ଯେ ପର୍ଯ୍ୟନ୍ତ ତୁମେମାନେ ତୁମର କର୍ତ୍ତବ୍ୟ ସ୍ଥଳରେ, ତୁମର ଗନ୍ତବ୍ୟ ସ୍ଥଳରେ ତୁମେମାନେ ପହଞ୍ଚି ନ ଯାଇଛ। ସେଥିପାଇଁ ସେ ଯୁବ ସମାଜକୁ ଯେଉଁ ବାର୍ତ୍ତା ଦେଇଥିଲେ, ଆଜି ମଧ୍ୟ ଯୁବ ସମାଜ ସେଇଥିରେ ସେ ଛିଡ଼ା ହୋଇଛି ଏବଂ ଆଗକୁ ବଢ଼ି ଚାଲୁଛି। ସେ ନାରୀମାନଙ୍କୁ ସମ୍ମାନ ଦେବା କଥା କହିଥିଲେ, ନାରୀମାନଙ୍କୁ ଶିକ୍ଷିତ ହେବା ପାଇଁ ସବୁବେଳେ କହିଥିଲେ। ଯେଉଁ ଦେଶର ନାରୀ ଯେତେ ଶିକ୍ଷିତ, ସେଇ ଦେଶ ସେତିକି ଆଗେଇ ଯିବ କହିଥିଲେ। ତେଣୁ ସେ ଯେତେବେଳେ ଆମେରିକାରୁ ଏଠାକୁ ଆସୁଥିଲେ, ତାଙ୍କ ସମ୍ଭାଷଣରେ ଯେତେବେଳେ ସେ ନାରୀମାନଙ୍କ ସହିତ, ନାରୀମାନଙ୍କ ବିଷୟରେ ଏବଂ ଆମ ହିନ୍ଦୁ ଚେତନାକୁ, ଆମ ଭାରତର ସେ ଯେତେବେଳେ ଭାରତକୁ ଧରି ଯେତେବେଳେ ଯାଇଥିଲେ, ହିନ୍ଦୁମାନଙ୍କ ସପକ୍ଷରେ ଯାଇଥିଲେ, ସେତେବେଳେ ଭଗିନୀ ନିବେଦିତା ତାଙ୍କ ସହିତରେ ଆସିଥିଲେ ଏବଂ ଭଗିନୀ ନିବେଦିତାଙ୍କୁ କହିଥିଲେ, ତୁମ ଅମୃତ ଜ୍ଞାନ ରୂପକ ଆମ ନାରୀମାନଙ୍କ, ଆମ ଭାରତର ନାରୀମାନଙ୍କ ମଧ୍ୟରେ ଟିକେ ବାଣ୍ଟି ଦିଅ, ଯାହାଦ୍ୱାରା ଭାରତର ନାରୀମାନେ ସେ ଅନ୍ଧକାର ମଧ୍ୟରୁ, ସେ ଅଜ୍ଞାନତାର ଅନ୍ଧକାର ମଧ୍ୟରୁ ସେମାନେ ଟିକେ ଉପରକୁ ଉଠିବେ। ଆଜି ମଧ୍ୟ ସେଇ ନାରୀମାନେ ସେ ଅଜ୍ଞାନ ରୂପକ ଅନ୍ଧକାରରୁ ଧୀରେ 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 ଉପରକୁ ଆସୁଛନ୍ତି। ଆଜି ମଧ୍ୟ ଆମମାନେ ନାରୀମାନଙ୍କୁ ସମ୍ମାନ ଦେଉଛୁ। ଆଜି ମଧ୍ୟ ନାରୀର ସ୍ଥାନ ସ୍ୱତନ୍ତ୍ର ରହିଛି ଆମ ସମାଜରେ। ସେ କହୁଥିଲେ, ଗରିବ, ଅସହାୟ, ଦୁଃସହାୟ ମାନଙ୍କର ସେବା କର। ସେ କହୁଥିଲେ, ମାନବର ସେବା କର, ମାନବର ସେବା ଅର୍ଥାତ୍ ମାଧବ ସେବା କହୁଥିଲେ। ଆଜି ମଧ୍ୟ ଅନେକ ଗୁଡ଼ିଏ ଏନଜିଓ, ଅନେକ ଗୁଡ଼ିକ ସଂସ୍ଥା ଗଠନ ହୋଇଛି, ଯାହାଦ୍ୱାରା ସେ ଆଜି ମାନବମାନଙ୍କର ସେଇ ଦୁସ୍ଥ, ପ୍ରପୀଡ଼ିତ, ଗରିବ, ନିଃସହାୟ ମାନଙ୍କର ସେବା ପାଇଁ ଯତ୍ନଶୀଳ ହୋଇ ଉଠୁଛନ୍ତି। ଆଜି ମଧ୍ୟ ଅନେକ ଲୋକ ଅଛନ୍ତି। ସେତେବେଳେ ହିନ୍ଦୁ ସମାଜର ବା ହିନ୍ଦୁ ଚେତନା ଅନୁଯାୟୀ ପ୍ରକୃତିକୁ ପୂଜା କରାଯାଉଥିଲା। ଆଜି ମଧ୍ୟ ସେ ପ୍ରକୃତିର ପୂଜା ରହିଛି। ଆଜି ମଧ୍ୟ ଆମେ ସୂର୍ଯ୍ୟକୁ, ଚନ୍ଦ୍ରମାକୁ, ଆଜି ମଧ୍ୟ ନକ୍ଷତ୍ରମାନଙ୍କୁ ପୂଜା କରୁଛୁ। ଆଜି ମଧ୍ୟ ଆମେ ହିନ୍ଦୁ ନାରୀମାନେ ଆଜି ମଧ୍ୟ ବ୍ରତ, ଉପବାସ ବା ଅନ୍ୟାନ୍ୟ କିଛି ଉତ୍ସବ ପାଳନ କରୁଛୁ। ଆଜିକାଲି ମଧ୍ୟ ମକର ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଅନେକ ଆମେ ବ୍ରତ ତଥା ଉପବାସ ମାନେ କରି ବସୁଛୁ। ସେହି ସମୟରେ ମୂର୍ତ୍ତି ପୂଜା ରହିଥିଲା। ମୂର୍ତ୍ତି ପୂଜା ଆଜି ମଧ୍ୟ ଅଖଣ୍ଡ ରହିଛି। ଯେତେବେଳେ ତାଙ୍କୁ ଜଣେ ରାଜା ପଚାରିଲେ, ଯଦି ତମେ କହୁଛ ଈଶ୍ୱର ସର୍ବଭୂତାନାମ, ଅର୍ଥାତ୍ ଈଶ୍ୱର ଯଦି ସବୁଆଡ଼େ ରହିଛନ୍ତି, ତମେ କାହିଁକି ମୂର୍ତ୍ତିକୁ ପୂଜା କରୁଛ? ତାହେଲେ ତମେ ମୂର୍ତ୍ତି ପୂଜା କରିବାର ରହସ୍ୟ କ'ଣ? ସେ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଢଙ୍ଗରେ ତାର ଉତ୍ତର ଦେଇଥିଲେ, ହେ ମହାରାଜ, ଆପଣ ଯେଉଁଠାରେ ଉପବେଶନ କରିଛନ୍ତି ତାର ପଛପଟରେ ଗୋଟିଏ ସୁନ୍ଦର ଫଟୋଚିତ୍ର ଅଛି। ଆପଣ ସେଇ ଫଟୋଚିତ୍ରକୁ ମୋ ସମ୍ମୁଖକୁ ଆଣିପାରିବେ କି? ତାପରେ ରାଜନ ସେଇ ଫଟୋଚିତ୍ରକୁ ସୈନିକମାନଙ୍କୁ ଆଦେଶ ଦେଲେ। ସୈନିକମାନେ ସେଇ ଫଟୋଚିତ୍ରକୁ ତାଙ୍କ ପାଖକୁ ଆଣିଲେ ଏବଂ ବିବେକାନନ୍ଦ କହିଲେ, ଏଇ ଚିତ୍ର ମଧ୍ୟରେ ତୁମେ ଛେପ ପକାଇ ପାରିବ କି? ଏଇ ଚିତ୍ର ଉପରେ ତୁମେ ଛେପ ପକାଇ ପାରିବ କି? କିନ୍ତୁ ହଠାତ୍ ରାଜନମାନଙ୍କ କହିଲେ, ଆପଣ ଏ ବା କିପରି ପ୍ରଶ୍ନ କରୁଛନ୍ତି? ଏଇ ଛେପ ମୁଁ କିପରି ବାବା ଏଇ ଫଟୋଚିତ୍ର ଉପରେ ମୁଁ ଛେପ ପକାଇ ପାରିବି? ଏ ତ ମୋର ପରମ ପୂଜ୍ୟ, ମୋର ପିତାଙ୍କର ଫଟୋଚିତ୍ର। ସେହି ସମୟରେ ବିବେକାନନ୍ଦ କହିଲେ, ଏଇଟା ଆପଣ ଏଇଟା ଗୋଟେ ଯାହା ଆପଣ ଭାବିଲେ ଯେ ଏଇଟା ମୋର ପିତାଙ୍କର ଗୋଟେ ଫଟୋ ବୋଲି, ଆପଣ ତାଙ୍କୁ ସମ୍ମାନ ଦେଲେ ଗୋଟେ ପିତା ଭଳି, ସେହିଭଳି ଏଇଟା ତ ମାତ୍ର ଗୋଟେ କାଗଜ ଆଉ କେଇ ବୁନ୍ଦା ରଙ୍ଗ ତୁଳିର ସାହାଯ୍ୟରେ ଏଇ ଫଟୋ ତିଆରି ହୋଇଛି। ସେହିଭଳି ଆପଣ ଚିନ୍ତା କରନ୍ତୁ, ଆମେ ଯଦି ଧାତୁ ହଉ ବା କାଠ ହେଉ ବା ମାଟିର ମୂର୍ତ୍ତି ଯେଉଁ ପୂଜା କରୁଛୁ, ସେଇଟା ମାତ୍ର ଗୋଟେ ସ୍ୱରୂପ। ସେଇଟା ଆମକୁ ଏକାଗ୍ରତା କରିବା, ଆମ ମନରେ ଏକାଗ୍ରତା ଆଣିବା ପାଇଁ ତାହା ହେଉଛି ଗୋଟେ ଈଶ୍ୱର ଏବଂ ଆମ ମଧ୍ୟରେ ଗୋଟିଏ ସେତୁ। ସେଥିପାଇଁ ଆମେ ମୂର୍ତ୍ତି ପୂଜା କରୁ। ଏହା ଶୁଣି ସେ ରାଜନ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ଏବଂ ତାଙ୍କ ଭୁଲକୁ ସେ ସଂଶୋଧନ କରିନେଇଥିଲେ। ପ୍ରକୃତରେ ମୂର୍ତ୍ତି ପୂଜାର ରହସ୍ୟ ହେଉଛି ବଡ଼ ବିଚିତ୍ର। ତାପରେ ଆମେ ଦେଖୁ, ଯେତେବେଳେ ସେ ତାଙ୍କ ଚିକାଗୋ ସମ୍ଭାଷଣରେ କହିଥିଲେ, ସମସ୍ତେ ସେହି ସମୟରେ କହିଥିଲେ, ଆମେରିକାକୁ ଆସିଥିବା ସେଇ 7000 ଲୋକଙ୍କ ସମ୍ମୁଖରେ ସମସ୍ତେ ତାଙ୍କର ସମ୍ଭାଷଣ ଶୁଣିଥିଲେ। ଅନେକ ଲୋକ ତ ଆସିଥିଲେ, ପରମ ବିଦୁଷୀମାନେ ସେଠାକୁ ଆସିଥିଲେ ଏବଂ କହିଥିଲେ, ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍ସ ଆମେରିକା। କିନ୍ତୁ ତାଙ୍କ ମୁହଁରୁ ବାହାରିଥିଲା, ଆମେରିକାର ଭାଇ ଓ ଭଉଣୀଗଣ। ଏ ଭାଇ ଓ ଭଉଣୀଗଣ କେବଳ ହିନ୍ଦୁ ସମାଜରେ, ଆମେ ହିନ୍ଦୁ ଚେତନାରେ, ଭାରତ ବର୍ଷରେ ହିଁ ଏଇଟା ରହିଛି। ଅନ୍ୟପଟେ ଭାଇ ଓ ଭଉଣୀ ମୁହଁରୁ ସାଦା ମାନେ ଏଇ ସଫଳତା ବା ଏଇ ସୁନ୍ଦର ଜିନିଷଟି, ଭାଇ ଓ ଭଉଣୀ ଏଇ ଶବ୍ଦଟି ବୋଧହୁଏ ସହଜରେ ବାହାରେ ନାହିଁ। ସେଇ ଭାଇ ଓ ଭଉଣୀ ପରମ୍ପରା ଆଜି ମଧ୍ୟ ହିନ୍ଦୁ ଚେତନା ମଧ୍ୟରେ ବଞ୍ଚିଛି। ଆଜି ମଧ୍ୟ ଭାଇ ଭଉଣୀକୁ ଓ ଭଉଣୀ ଭାଇକୁ ସେଇ ସମ୍ମାନ, ସେଇ ଆଦର କରୁଛି। ଆଜି ମଧ୍ୟ ସେଇ ରକ୍ଷାବନ୍ଧନ ଉତ୍ସବଟିକୁ ଆମେ ଅତି ସୁନ୍ଦର ଭାବରେ ପାଳନ କରୁଛୁ। ଏଥିରୁ ଜଣାପଡ଼ୁଛି ଯେ ହିନ୍ଦୁ ଚେତନା ଆଜି ଅସ୍ତମିତ ହୋଇନାହିଁ। ଆଜି ହିନ୍ଦୁ ଚେତନା ଆଜି ମଧ୍ୟ ଉଦୟଗାମୀ ହୋଇ ରହିଛି। ସେତେବେଳେ ସେ ଗୁରୁ ଶିଷ୍ୟ ପରମ୍ପରାକୁ ମାନୁଥିଲେ। ତାଙ୍କର ଗୁରୁକୁ ସେ ଅନେକ ଉଚ୍ଚାସନ ଦେଇଥିଲେ। ଆଜି ମଧ୍ୟ ଅନେକ ସ୍କୁଲ ହେଉ ବା ବିଦ୍ୟାଳୟ ହେଉ ବା ଅନେକ ମହାବିଦ୍ୟାଳୟ ହେଉ, ଯେଉଁଠାରେ କି ବିନା ଗୁରୁରେ ଆଜି ମଧ୍ୟ ବିଦ୍ୟା ସମ୍ଭବ ହୋଇପାରୁନାହିଁ, ଆଜି ମଧ୍ୟ ଗୁରୁଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି। ଜୀବ ସେ ଜୀବକୁ, ଜୀବାତ୍ମାକୁ ସେ ଅନେକ ପୂଜା କରୁଥିଲେ। ସେ ଜୀବକୁ ଦୟା କରୁଥିଲେ। ଆଜି ମଧ୍ୟ ଆମେ ସେହି ଜୀବକୁ ଦୟା କରୁଛୁ। ଆଜି ମଧ୍ୟ ହିନ୍ଦୁ ଚେତନା ଅନୁଯାୟୀ ଗାଈକୁ ଗୋମାତା ବୋଲି ଆମେ ପୂଜା କରୁଛୁ। ଆଜି ମଧ୍ୟ ସେ ଯେତେବେଳେ ସେ ତୀର୍ଥସ୍ଥାନ ଯାଇଥିଲେ, ସେ ବାରାଣସୀ ଯାଇଥିଲେ, ଗଙ୍ଗା ସ୍ନାନ କରିଥିଲେ ତଥା ଭାରତର ଅନେକ ତୀର୍ଥସ୍ଥାନ ସେ ବୁଲିଥିଲେ। ଆଜି ମଧ୍ୟ ଆମ ହିନ୍ଦୁ ମାନ୍ୟତା ରହିଛି, ଯଦି ଆମେ ଚାରିଧାମ ଯାତ୍ରା ଆଜି ମଧ୍ୟ ଆମର ପାପ ମୁକ୍ତ ହୋଇଯିବ, ଆମେ ମୋକ୍ଷ ପ୍ରାପ୍ତି ହେବା ବୋଲି ଆଜି ମଧ୍ୟ ହିନ୍ଦୁ ଧର୍ମରେ ମାନ୍ୟତା ରହିଛି। ଆଜି ମଧ୍ୟ ଆମେ ସେଇ ଓଷା ବ୍ରତକୁ ମାନ୍ୟତା ଦେଉଛୁ। ଆଜି ମଧ୍ୟ ଓଷା ବ୍ରତକୁ ଅଚିରେ କରୁଛୁ। ଆଜି ମଧ୍ୟ ହିନ୍ଦୁ ନାରୀ ତାର ପ୍ରତିପଦ ନାରୀ ହୋଇକି ରହିଛି। ସେ ପଶ୍ଚିମ ସଭ୍ୟତାକୁ ସମାଲୋଚନା କରୁନଥିଲେ। ପଶ୍ଚିମ ସଭ୍ୟତାରେ ଥିବା ଉଚିତ ବା ଭଲ ଗୁଣ ଗୁଡ଼ିକୁ ନିଜ ସଭ୍ୟତାରେ ମିଶାଇବାକୁ କହୁଥିଲେ। ନିଜ ମଧ୍ୟରେ ଥିବା ଭଲ ଜିନିଷ ଗୁଡ଼ିକୁ ସେ ଗ୍ରହଣ କରିବ ଏବଂ ନିଜ ମଧ୍ୟରେ ଥିବା ଖରାପ ଜିନିଷ ଗୁଡ଼ିକୁ ତ୍ୟାଗ କରିବାକୁ କହୁଥିଲେ। ଆଜି ମଧ୍ୟ ଆଜିର ନାରୀ ହେଉ ବା ଆଜିର ଯୁବ ସମାଜ ହେଉ ବା ଆଜିର ଏହି ପରମ୍ପରା ଆମ ମଧ୍ୟରେ ଯେଉଁ ରହିଛି, ଆଜି ମଧ୍ୟ ଆମେ ପଶ୍ଚିମ ସଭ୍ୟତାକୁ ଗ୍ରହଣ କରିବା ସହିତ ସ୍ୱକୀୟ ସଂସ୍କୃତି, ସ୍ୱକୀୟ କଳା ଅନୁଷ୍ଠାନକୁ ଆମେ ସେହିଭଳି ଭାବରେ ଗ୍ରହଣ କରିପାରୁଛୁ। ସେ ନିଜ ଜନ୍ମଭୂମିରେ ଗୌରବ ରଖୁଥିଲେ। ଅନାଥ ଅସହାୟ ଶିଶୁମାନଙ୍କୁ ସେ ଯେତେବେଳେ କଲିକତାରେ ପ୍ଲେଗ୍ ରୋଗ ବ୍ୟାପିଲା, ସେ ନିଜେ ଯାଇ ସେଠାରେ ଗରିବ ତଥା ସେ ପ୍ଲେଗ୍ ରୋଗ ପ୍ରପୀଡ଼ିତ ଲୋକମାନଙ୍କୁ ସେ ବହୁତ ସୁନ୍ଦର ଭାବରେ ସେବା ଯତ୍ନ କରିଥିଲେ। ଆଜି ମଧ୍ୟ ଅନେକ ଅନୁଷ୍ଠାନ ସେହିଭଳି ବିଭିନ୍ନ ମହାମାରୀ ହେଉ ବା ଅନେକ ରୋଗ ସଂକ୍ରାନ୍ତ ହେଉ, ସେଥିରେ ସେମାନେ ନିଜ ହାତରେ ହାତ ମିଳାଇ ଆଗକୁ ଯାଉଛନ୍ତି। ରାମକୃଷ୍ଣ ପରମହଂସଙ୍କ ଉଦ୍ଦେଶ୍ୟରେ ରାମକୃଷ୍ଣ ମିଶନ ତିଆରି କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ପ୍ରଶିକ୍ଷଣ କରିବା, ଶିକ୍ଷକ ଗଢ଼ିବା, କଳା, ଶିଳ୍ପ, ବିଦ୍ୟା ତଥା ଗ୍ରାମ ଉଦ୍ୟୋଗ ଏବଂ ପ୍ରହସନ ଯୋଗ କାର୍ଯ୍ୟ କରିବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି କରିବା। ଆଜି ମଧ୍ୟ ଦେଖାଯାଉଛି ଶିକ୍ଷାର, ସ୍ୱାସ୍ଥ୍ୟର ଉନ୍ନତି ଧୀରେ ଧୀରେ ବଢ଼ିବାକୁ ଚାଲିଛି। ଆଜି ମଧ୍ୟ ନାରୀମାନେ ତାଙ୍କ ଶିକ୍ଷାର ଯେଉଁ ଅଭାବ ଥିଲା, ଆଜି ନାରୀମାନେ ମଧ୍ୟ ସେଇ ଅନ୍ଧ କୁସଂସ୍କାରରୁ ଦୂରେଇ ଆସି ଆଜି ମଧ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ସେ କହୁଥିଲେ ମନରେ ଏକାଗ୍ରତା ରଖିବ। ଆଜି ମଧ୍ୟ ବିଦ୍ୟାର୍ଥୀମାନେ ମନରେ ଏକାଗ୍ରତା ରଖି ଆଗକୁ ବିଦ୍ୟା ଅଧ୍ୟୟନ କରୁଛନ୍ତି ଏବଂ ସେମାନେ ଅନେକ ପାଣ୍ଡିତ୍ୟ ମଧ୍ୟରେ କାଳପାତ କରୁଛନ୍ତି। ଯୁବ ସମାଜକୁ ସର୍ବଦା ସେ ସାହସୀ ହେବା ପାଇଁ କହୁଥିଲେ, ସେ ଧୈର୍ଯ୍ୟଶୀଳ ହେବା ପାଇଁ କହୁଥିଲେ, ସେ କର୍ମଠ ହେବା ପାଇଁ କହୁଥିଲେ ଏବଂ ନିଜ ମଧ୍ୟରେ ଆତ୍ମବିଶ୍ୱାସ ରଖିବାକୁ କହୁଥିଲେ। ଆଜି ସେ ଆତ୍ମବିଶ୍ୱାସ ବଞ୍ଚିଛି। ଆଜି ମଧ୍ୟ